ବିଜୁ ପଟ୍ଟନାୟକଙ୍କ ନିଶକୁ ନେଇ, ବିଜୁ ପଟ୍ଟନାୟକଙ୍କ ସାହସକୁ ନେଇ ଇଏ ସବୁ ଅଭ୍ୟାସ ଆମର ଆଉ ବେଶୀ ଦିନ ଚାଲିବ ନାହିଁ। ଆଉ ବିଜୁ ବାବୁଙ୍କ ନିଶକୁ ନେଇ ଗର୍ବ କରି ହେବ ନାହିଁ। ବିଜୁ ବାବୁଙ୍କ ନିଶକୁ ନେଇ ଆଉ କେତେ ଦିନ ଗର୍ବ କରିବା, ତାଙ୍କର ଉଚ୍ଚତାକୁ ନେଇ ଆଉ କେତେ ଦିନ ଗର୍ବ କରିବା, ବିଜୁ ପଟ୍ଟନାୟକଙ୍କ ସାହସକୁ ନେଇ ଆଉ କେତେ ଦିନ ଗର୍ବ କରିବା, ଏମିତି ପ୍ରଶ୍ନ କରି ବିଜେଡିକୁ ତେର୍ଛା ବାଣ ମାରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନଙ୍କ ତେର୍ଛା ବାଣରେ ପୁଣି ବିଜେଡି ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ଆଉ ସୌମ୍ୟରଞ୍ଜନ ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ତାଙ୍କୁ ଯେତେ ବସ କରିବାକୁ ଚେଷ୍ଟା କଲେ କେହି ସଫଳ ହେବେ ନାହିଁ। ଜଗତସିଂହପୁର ଜିଲ୍ଲା ଗସ୍ତରେ ଯାଇ ସୌମ୍ୟରଞ୍ଜନ ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଯୋଗଦେଇ ମଞ୍ଚରୁ ମାରିଥିଲେ ତୀର, ଆଉ କହିଥିଲେ ଏହି ପୁରୁଣା ଇତିହାସକୁ ଧରି ଚାଲିବା ଆଉ ସମ୍ଭବ ନୁହେଁ, ଏଥିପାଇଁ ନୂଆ ଇତିହାସ ଲେଖିବାକୁ ପଡ଼ିବ। ସେହି ପୁରୁଣା ଉଚ୍ଚତାକୁ ଧରି ଚାଲିଲେ ଲୋକ ଆଉ ଗ୍ରହଣ କରିବେ ନାହିଁ। ବିଜୁ ପଟ୍ଟନାୟକଙ୍କ ନିଶକୁ ନେଇ, ବିଜୁ ପଟ୍ଟନାୟକଙ୍କ ସାହସକୁ ନେଇ, ବିଜୁ ପଟ୍ଟନାୟକଙ୍କ ନିର୍ଭୀକତାକୁ ନେଇ, ବିଜୁ ପଟ୍ଟନାୟକଙ୍କ ପାଗଳାମୀକୁ ନେଇ ଇଏ ସବୁ ଅଭ୍ୟାସ ଆମର ଆଉ ବେଶୀ ଦିନ ଚାଲିବ ନାହିଁ। ଇତିହାସକୁ ଆଉ ଥରେ ଲେଖିବାର ଉଦ୍ୟମ ଚାରିଆଡ଼େ ହେଉଛି। ଏ ମହୁ ଖାଇବାର ଯୋଗ୍ୟତା ତୁମର ଅଛି। ସୌମ୍ୟରଞ୍ଜନ କେବଳ ଏହି କଥା କହିନାହାନ୍ତି, ବରଂ ବିଜୁ ବାବୁଙ୍କ ପରି ଚିନ୍ତା କରିବାର ଉଚ୍ଚତା ଏବେ କାହା ପାଖରେ ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜୁ ବାବୁ ପାଞ୍ଚ ଥର ହାରିଥିଲେ ମଧ୍ୟ ସତ କଥା କହୁଥିଲେ, ବିରୋଧୀଙ୍କ ସମ୍ମାନ ଦେଉଥିଲେ, ସେ ଗୁଣ ଏବେ ଅଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଜିର ଗଣତନ୍ତ୍ର ନିଶ୍ଚିତ ଭାବରେ ବିଜୁ ବାବୁଙ୍କ ଭଳି ଏଭଳି ଗୋଟେ ଡେଙ୍ଗା ମଣିଷ ଖୋଜୁଛି ଯିଏକି ସତ କଥାଟିକୁ ନିର୍ଭୀକ ଭାବରେ କହିପାରିବ। ବିଜୁ ବାବୁ ତାଙ୍କ ଜୀବନରେ ପାଞ୍ଚ ଥର ମଧ୍ୟ ହାରିଥିଲେ, ତଥାପି ସେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ସେ ବିରୋଧୀ ଦଳର ନେତାମାନେ ତାଙ୍କୁ କିପରି ସମ୍ମାନ କରୁଥିଲେ, ସେ ବିରୋଧୀ ଦଳରେ ଥିଲାବେଳେ କିପରି ସମ୍ପର୍କ ରଖୁଥିଲେ, ସେଭଳି ସମ୍ପର୍କ ଆଜି ଆପଣ ଦେଖୁଛନ୍ତି କି? ବିଜେଡିର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ବିଭିନ୍ନ ସମୟରେ ସେ ମୁହଁ ଖୋଲି ସରକାର ସମେତ ବିଜେଡିକୁ କରିଛନ୍ତି ନିଶାନା। ପୂର୍ବରୁ ମୁଖିଆଙ୍କ ନିକଟକୁ ଯିବା କଷ୍ଟକର କଥା କହି ଚର୍ଚ୍ଚାକୁ ଆସିଥିଲେ ସୌମ୍ୟରଞ୍ଜନ, ବିଭିନ୍ନ ସମୟରେ ସମ୍ପାଦକୀୟ ଲେଖି ମଧ୍ୟ ଆସିଥିଲେ ଚର୍ଚ୍ଚାକୁ। ହେଲେ ନିକଟରେ ଦଳୀୟ ସାମ୍ବାଦିକ ସମ୍ମିଳନୀ କରାଇ ସୌମ୍ୟଙ୍କୁ ବସ କରିବା ପାଇଁ ବିଜେଡି ପକ୍ଷରୁ କରାଯାଇଥିଲା ଚେଷ୍ଟା। ସୌମ୍ୟ ସାମ୍ବାଦିକ ସମ୍ମିଳନୀ କଲେ, ଆନ୍ଦୋଳନରେ ସାମିଲ ହେଲେ, ଭାଷଣ ମଧ୍ୟ ଦେଲେ, ହେଲେ ଏହାପରେ ପୁଣି ଥରେ ସେ ତାଙ୍କ ଚିରାଚରିତ ଢଙ୍ଗରେ ସରକାର ଓ ଦଳକୁ ସମାଲୋଚନା କରିବାକୁ ପଛାଇଲେ ନାହିଁ। ବ୍ୟୁରୋ ଇନପୁଟ ସହ ଜଗତସିଂହପୁରରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।